ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଶୀର୍ଷକ ହେଉଛି ମାନସିକତାରେ ମୋହ। ରାତ୍ରିର ବିଳମ୍ବିତ ପ୍ରହର। ନିଜ କୁଡ଼ିଆ ଭିତରେ ଏକଲୟରେ ନିଜ କାମରେ ବ୍ୟସ୍ତ ଥାନ୍ତି ଫକୀର ବାବା। ଖୁବ୍ ସତର୍କତାର ସହ ଘର ଭିତରକୁ ପଶି ଆସୁଥିବା ଲୋକଟି ବାବାଙ୍କୁ ଜାଗ୍ରତ ଅବସ୍ଥାରେ ଦେଖି ଚମକି ପଡ଼ିଲା। ଭୟ ଓ ଆଶଙ୍କା ସହ ଆଗନ୍ତୁକ ଜଣକ ତରତର ହୋଇ ଅଣ୍ଟାରେ ଖୋସିଥିବା ଧାରୁଆ ଛୁରୀଟିକୁ ବାହାର କରି ଡରାଇବାକୁ ଚେଷ୍ଟା କରିଥିଲା। ଅବିଚଳିତ ଢଙ୍ଗରେ ବାବାଜୀ କହିଥିଲେ, ତୁମର ଡରିବା କିମ୍ବା ଛୁରୀ ଦେଖାଇବା କୌଣସି ପ୍ରୟୋଜନ ନାହିଁ, କାରଣ ଏଠାରେ ସେମିତି କୌଣସି ଖରାପ ଲୋକ ନାହାନ୍ତି। ତୁମେ ନିର୍ଭୟରେ କେଉଁ ପ୍ରୟୋଜନରେ ଏଠାକୁ ଆସିଛ କହିପାର। ଲୋକଟି ନିଜକୁ ଚୋର ଓ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିବା ବୋଲି କହିଥିଲା। ଏକଥା ଶୁଣି ଫକୀର ଦୁଃଖରେ କାନ୍ଦିବାକୁ ଲାଗିଲେ। ଫକୀରଙ୍କ କାନ୍ଦ ଦେଖି ଚୋରଟି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କାନ୍ଦିବାର କାରଣ ପଚାରିଥିଲା। ଫକୀର କହିଥିଲେ, ଆହା, ତୁମର କେତେ ଅସୁବିଧା ନ ପଡ଼ିଥିବ ସତେ! ନଚେତ୍ ଏତେ ରାତିରେ ତୁମେ ଶୋଇବା ଛାଡ଼ି ଅନ୍ୟ କାହା ଘରୁ ଚୋରି କରିବା ଭଳି ଏକ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇନଥାନ୍ତ। ମାତ୍ର ଖୁବ୍ ଦୁଃଖର କଥା, ତୁମେ ନେବା ପାଇଁ ମୋ ପାଖରେ ସେପରି କିଛି ଜିନିଷ ନାହିଁ। ଅଳ୍ପ କିଛି ମୁଦ୍ରା ଅଛି। ସେହି ମୁଦ୍ରାକୁ ନେଇ ତରତର ହୋଇ ଚୋରଟି ବାହାରିଗଲା। ଅସୁବିଧାରେ ପଡ଼ିଥିବା ସେହି ବ୍ୟକ୍ତିଟିକୁ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ସହ ଅଳ୍ପ କିଛି ସାହାଯ୍ୟ କରିବାର ସାମର୍ଥ୍ୟ ପ୍ରଦାନ କରିଥିବାରୁ କୃତଜ୍ଞତା ଜଣାଇ ବାବା ଆନନ୍ଦରେ ଶୋଇପଡ଼ିଲେ। ଗଳ୍ପଟି ଜାପାନ ଦେଶର ଜଣେ ସିଦ୍ଧ ଫକୀରଙ୍କ ଉପରେ ଆଧାରିତ ଏକ ସତ୍ୟ ଘଟଣା। ଆମ ଭିତରେ ଥିବା ସବୁ ଗୁଣକୁ ଆମେ ଅନ୍ୟମାନଙ୍କ ପାଖରେ ସହଜରେ ଦେଖାଇପାରୁ। ଫକୀରଙ୍କ ହୃଦୟରେ ଚୋରି ପ୍ରବୃତ୍ତିର ଆତ୍ୟନ୍ତିକ ଅଭାବ ଓ ପୂର୍ଣ୍ଣ କରୁଣାର ଭାବ ଥିଲା। ସେଥିପାଇଁ ଘରକୁ ପଶିଥିବା ଧାରୁଆ ଅସ୍ତ୍ର ଆକ୍ରମଣ ଏବଂ ଚୋରି ଉଦ୍ୟମ କରୁଥିବା ବ୍ୟକ୍ତିଠାରେ ତାଙ୍କୁ ଆତତାୟୀ କିମ୍ବା ଚୋର ଭଳି ସାଂଘାତିକ ଅବଗୁଣ ପରିବର୍ତ୍ତେ ତା'ର ସହାୟତା ଦୃଷ୍ଟିଗୋଚର ହେଲା। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।